ଆପଣ ଦେଖୁଛନ୍ତି ଆମ୍ଟିଭି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାକିଆ ଗ୍ରାମ ପଞ୍ଚାୟତ ବୁଦୁରିଙ୍ଗିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 26 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, କିନ୍ତୁ ରାଇକିଆ ବ୍ଲକର କାର୍ଯ୍ୟ ନିର୍ଦ୍ଦେଶ କ୍ରମେ ସେହି ସ୍କୁଲକୁ ମରାମତି କରିବା ପାଇଁ ବିନା ପଲିସେବା ଓ ଗ୍ରାମସଭାରେ କାର୍ଯ୍ୟାଦେଶ ଦିଆଯାଇଥିଲା, କିନ୍ତୁ କନିଷ୍ଠ ଯନ୍ତ୍ରୀ ଜଣେ ଠିକାଦାରଙ୍କ ସହାୟତାରେ କାର୍ଯ୍ୟ କରୁଛନ୍ତି। ସେହି ଗ୍ରାମରେ ପୁରୁଣା ଟିଣକୁ ଧଳା ଚୂନରେ ପଲିସ କରି କାମ କରୁଥିବା ଓ କାମ ବନ୍ଦ ଥିବା ଯୋଗୁଁ ଗାଁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବହୁତ ବର୍ଷ ହେଲା ଏ ସ୍କୁଲଟା ମରାମତି ପାଇଁ ଆମେ ବାରମ୍ବାର ଆଉ ସମିତିରେ ମଧ୍ୟ କହୁଛୁ, ଆଉ ଆମର ପଞ୍ଚାୟତରେ ମଧ୍ୟ ଆମର ଆଉ ସରପଞ୍ଚ ମ୍ୟାଡ଼ାମ୍ଙ୍କୁ ବହୁତ ଥର ଜଣାଇଛୁ। ଆଉ ଏବେ ଯେଉଁ ମରାମତି କାମ ଚାଲିଛି ସେଇଟା ଆମର ଜେ ମ୍ୟାଡ଼ାମ୍ ଯେତିକି ବି ଆଉ ତ ସେମାନଙ୍କୁ ଦେଖାଇଥିଲେ, ଯେଉଁ ଆମର ଠିକାଦାର ତାକୁ ଅବମାନନା କରି ସେ ପୁଣି ବହୁତ କମ୍ ମାତ୍ରାରେ କାମ କରୁଛନ୍ତି। କ'ଣ ନିମ୍ନମାନର କାମ ହେଉଛି କି କ'ଣ ନିମ୍ନମାନର କାମ ହେଉଛି? ଏ ଦେଖନ୍ତୁ ସାର୍, ଯେଉଁ ଏଇ ଆଜବେଷ୍ଟଟା ପଡ଼ିଛି ସେଇଟା ବହୁତ ପୁରୁଣା ଆଜବେଷ୍ଟଟା, ଆଉ ଯେଇ କହିଥିଲେ ସେଇ ଆଜବେଷ୍ଟଟା କାଢ଼ି ଦେଇକି ନୂଆ ଆଜବେଷ୍ଟଟା ପକାନ୍ତୁ ବୋଲିକି ତାଙ୍କେ ସେଇ ପୁରୁଣା ଆଜବେଷ୍ଟଟାକୁ ହିଁ ପୁନର୍ବାର ଆଉ ତାକୁ ଚୂନ ମାରିକି ପୁଣି ସେ ଆଜବେଷ୍ଟଟା ପକାଉଛନ୍ତି ଉପରେ। ଆଉ କାନ୍ଥ ଯେତିକି ଭାଙ୍ଗିକି ପୁଣି ଯୋଡ଼ିବା ପାଇଁ କହିଥିଲେ ସେମାନେ ତାକୁ ବି କରିନାହାନ୍ତି, ପୁଣି ସେ ଉପରେ ଉପରେ ସେଟାକୁ ଇଏ କରିକି ଆଉ ସାଧାରଣ ଭାବରେ କାମ କରିକି ସବୁ ସରେଇଲେଣି। ତ ଉପରେ ଏପର୍ଯ୍ୟନ୍ତ ଛାତ ପଡ଼ିନାହିଁ, ଟିଣଟା ପଡ଼ିନାହିଁ, ଆଜକୁ 2.5 ମାସ ହେଇଗଲାଣି। ଆଉ ନୂଆ କାଠ କ'ଣ ଦେଇଛନ୍ତି କି? ନାହିଁ, ନୂଆ କାଠ କିଛି ଦେଇନାହାନ୍ତି ସାର୍। ଦେଖନ୍ତୁ ଏଇଟା ତ ବହୁତ ପୁରୁଣା କାଠ ଆପଣଙ୍କୁ ଦେଖାଯାଉଛି, ଯେଉଁ ବହୁତ ପୁରୁଣା କାଠଟା ଏଇଟା ହିଁ ଆଉ ସେଥିରେ ମରାମତି କରାଯାଉଛି, ମରାମତି କାମରେ ଟିକେ ହିଁ ଲଗାଯାଉଛି। ଆମେ କହିଲୁ ଯେ ଆପଣ ଯେତିକି ବି ଆଉ କାମ କରିବା ପାଇଁ କହିଥିଲେ ସେହି ହିସାବରେ କାହିଁ କାମ ଏପର୍ଯ୍ୟନ୍ତ ହେଉନାହିଁ କି ଆଉ ସେମାନେ କେବେ କାମକୁ ସମ୍ପୂର୍ଣ୍ଣ କରିକି ଦେଖାଇବେ? ଗୋଟିଏ କ୍ଲାସ୍ରେ ବହୁତ ଅସୁବିଧା ହେଉଛି, 5ଟା କ୍ଲାସ୍ ପିଲା ଯେଉଁ ଗୋଟେ ରୁମ୍ରେ ପଢ଼ୁଛନ୍ତି, ଆଉ ସେତିକି ହିଁ ଆମେ ଜେଇଙ୍କୁ କହିଛୁ, ଆଉ ଜେଇ ମଧ୍ୟ ଏ ବିଷୟ ନେଇକି କୌଣସି ପଦକ୍ଷେପ ନେଲେ ନାହିଁ। ପ୍ରାୟ 3 ବର୍ଷ ପାଖାପାଖି ହେବାଣି ଆମେ ଗୋଟେ ରୁମ୍ରେ ପିଲାମାନଙ୍କୁ ପାଠ ପଢ଼ୁଛୁ। ଗୋଟେ ବଖରାରେ ପିଲାମାନେ ପାଠ ଯେଉଁ ପଢ଼ୁଛନ୍ତି, କ'ଣ ଅସୁବିଧା ହେଉଛି କି? ନିଶ୍ଚିତ ଅସୁବିଧା ହେଉଛି, ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ ଶ୍ରେଣୀରେ ପଢ଼ୁଛନ୍ତି, ଆଉ ସବୁ ଆସବାବପତ୍ର ଗୋଟେ ରୁମ୍ରେ, ପିଲାମାନେ ମଧ୍ୟ ଗୋଟେ ରୁମ୍ରେ, ସେଥିପାଇଁ କ୍ଲାସ୍ ରୁମ୍ ଜାଗା ହେଉନି, ପିଲାମାନେ ଆସୁନାହାନ୍ତି, ବହୁତ ଅସୁବିଧା ହେଉଛି, ଅସୁବିଧା ହେଉଛି। ସେ କାର୍ଯ୍ୟ ନିମ୍ନମାନର ହେଉଥିବା ଯୋଗୁଁ ଗାଁ ଲୋକଙ୍କର ଅଭିଯୋଗ ଆସିଛି। ସେ କାର୍ଯ୍ୟ ଆଜକୁ 3 ମାସ ବିତି ଯାଇଥିଲେ ମଧ୍ୟ 2 ଶ୍ରେଣୀ ଗୃହ ସୁଧୁରିବା କଷ୍ଟକର ସାଜିଛି। ସେହି କାରଣ ଯୋଗୁଁ ବର୍ତ୍ତମାନ କାର୍ଯ୍ୟାଳୟରେ ସମସ୍ତ ଶ୍ରେଣୀରେ 26 ଜଣ ଛାତ୍ରଛାତ୍ରୀ ଏକାଠି ଏକ ଗୃହରେ ପାଠ ପଢ଼ୁଛନ୍ତି, ଯାହାଦ୍ୱାରା ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ପାଠ ପଢ଼ାଇବାରେ ଅବହେଳା ଦେଖିବାକୁ ମିଳୁଛି। ରାଇକାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ୍ ଟିଭି।